अयोध्यार गोटे छोटिया गाँव में विद्यावती रहुथिले जे जने बहुत बड़ राम भक्त थिले। एपरि ही दिन राति राम भगवानंकर पूजा करी निजर सबु समय से कटाई देउथिले। तांकर गोटी छोटिया कुड़िया रे अधिक किछि नथिला, किंतु सीए राम मंदिर तयारी हेबा पई किछि पैसा जोगाड़ करथिले जेउथिरे दामोदर दासर नजर थिला। कोन हैला मौसी, एते सकल सकल अगण काई को ओळौछ, घर को कि आसीबार अछि कि? एबे कौन किछ पचारिबार कथा, मोर राम आसीबा को जाउछंती, तमे कौन सुनी ना हो? सरकार मंजूरी देई देले तांकर मंदिर निर्माण रो, एबे अयोध्या नगरी खुशी रे नाची उठिबो, पूरा कलि युग त्रेतया युग होई जिवो। एहा तो ही बाकी थिला, 500 वर्ष रु चली आसुची एही कथा रे मु आ पड़िबिनी, किंतु तुम गोटे कथा कह। हाँ पचार, एबे मोर अगणा को आसी गलणी, तेबे कथा मध्ये हे जा मो सहित। ए छोटो कुड़िया रे बहुत वर्ष होला रही आसु छो तमे, एबे तो गाँ गाँ रे सरकार घर तैयारी करछंती, आपण को ना भी से लिस्ट लिखे दियो, तमे ए कुड़िया रे काई रहउ छो? जेबे मोर प्रभु राम को एते वर्ष होला छात मिलिनी, मु पूणी पक्का घरे रही कौन बा करबी, मो पाई एई कुड़िया घर ही बहुत। गोटिए कथा कहिबी माउसी, किंतु खराब भाबी होइन ना? एबे मु बयसर सेई अवस्था रे पहुंची गलिनी जेउठिरी मते कहार कथा मद खराब लागुनी। माउसी आपण को आस्था रे आउ मु आस्था रे आकाश आउ पाथाळ रो तफात अछि। मु किछि बुझी पारिलेनी दामोदर दास, तमे कोन कहिबाकु चाहौछ? माउसी गोटिए पटे तो आपण श्री राम को आपणकर प्रभु बोली भावुछंती, अन्य पटे आपण एहा कहछंदे जे मो राम को छात मिलनी, तबे मु केमिति छात तळे रही पारिबी भला, भगवान तो आम समस्तंग भितर अछंती। तमे भक्ति बिल्कुल बुझी पारिबनी दामोदर, तमे हेउछ अबोध। भक्ति आउ अंधविश्वास मधेरे बहुत फरक थाउछि माउसी, मो कथा मानो, जेउ पैसा तमे राम मंदिर पई एकाठी करी रखिछो ना, से पैसा कोनसी गरीब को दे दियो, से बिचारा रो भलो ही जीवो। एति की कही दामोदर दास विद्यावती रो थटा उड़ाई सेठारु चली गला। दामोदर दास जीवा परे ही विद्यापति पुणी थरे राम नामंकर जप करबा आरंभ कर देला। आगामी दिन विद्यापति को जणा पड़िला जे बहु जण लोक राम मंदिर जीवा पई प्रस्तुति करथिले। विद्यापति गोटे फल दुकान पाख को जाई कहबाकु लागिला, मते 5 किलो बरकोली दरकार, आउ हां तमर बगीचा रे जेती की भी गछ अछि, मते सेई गछ गुडी कर केवल मीठा फल ही दरकार, तमकु ताकु तोली बारे केते समय भी लागुना काहे की? अरे माउसी आपण को कोली खाई बारे एबे कोन आवश्यकता पड़ी गला की? अरे एही बरकोली मु मो पाई नुहे, मु त श्री राम को पाई नै जाउ छी। लला किए लला, आपण को कोन सी संतान नहांती? अरे मु मोर श्री राम भगवान को कथा कहू छी, श्री राम की परिभावे निजर भक्त सबरी रो ऑइडा फल खाई थिले। तबे आपण को कोन लागु छी माउसी जे प्रभु राम आपण को कुड़िया को आसीबे आ कोळी खाइबे? तमे बस मते मीठा फल दियो आ निजर काम करो। दुकान वाला विद्यापति को देखी करी मने मने भाभी कहबा को लागिला, ये तो मु जानी थिल जे श्री राम को बहुत बड़ भक्त, किंतु मु एहा जानी नथिली जे सेते ही बड़ मूर्ख ये, मत यार फायदा उठाइबा दरकार। माउसी मु आपन को ठीक दाम लगेबी, 1000 टंका किलो पड़िबो केवल आपन को पई। कोन 1000 टंका रा तमको या लागुने जे तमे किछ अधिक ही पैसा मागुछ? माउसी मु आपन को बाछी बाछी मीठा कोली देबी, आउ कोन आपन आपन को रामलाला पई 1000 टंका किलो रो कोली किनि परिबे नि आपन? ताल तो आपन को भक्ति मिथ्या अटे। नहीं मु मोर श्री राम को पाई 1000 कोण 10000 किलो रे मध्य बर कोली किनि पारिबी। एति की कहि विद्यापति निजर झोली रु 10000 टंका बाहर करी सेई दुकान वाला को दे देले। दुकान वाला
ମିଠା ବରକୋଳି ବିଦ୍ୟାବତୀକୁ ଦେଇଦେଲେ। ବିଦ୍ୟାବତୀ ସେହି ବରକୋଳି ଗୁଡ଼ିକୁ ନେଇ ମନ୍ଦିର ଆଡ଼କୁ ଯିବାକୁ ଲାଗିଲେ, କିନ୍ତୁ ସେ ଏହା ଜାଣିନଥିଲେ ଯେ ତାଙ୍କର ପିଛା ଜଣେ ମାଙ୍କଡ଼ କରୁଥିଲା। ବିଦ୍ୟାବତୀ ଗୋଟିଏ ନଳ ସାମ୍ନାରେ ଅଟକି ପାଣି ପିଇବାକୁ ଲାଗିଲେ, ସେତେବେଳେ ସେହି ମାଙ୍କଡ଼ଟି ତାଙ୍କର ସେହି ବରକୋଳି ଗୁଡ଼ିକୁ ଚୋରାଇ ନେଇଗଲା। ଆରେ, ମୋର ବରକୋଳି କୁଆଡ଼େ ଗଲା? ଏବେ ମୁଁ ରାମ ଭଗବାନଙ୍କୁ କ'ଣ ଚଢ଼ାଇବି? ବହୁତ ମୁସ୍କିଲରେ ମୁଁ 10,000 ଟଙ୍କାର ବରକୋଳି କିଣିଥିଲି, ଆଉ ତା ବି କିଏ ଚୋରେଇ କରି ନେଇଗଲା। ବିଦ୍ୟାବତୀ ଉଦାସ ହୋଇ ସେଇଠି ଯାଇ ବସି ପଡ଼ିଲେ। ସେତେବେଳେ ପୂଜାରୀ ନନା ଆସି ବିଦ୍ୟାବତୀକୁ ପଚାରିବାକୁ ଲାଗିଲେ, କ'ଣ କଥା ବୁଢ଼ୀ ମାଉସୀ, ଏଭଳି ଉଦାସରେ କାହିଁକି ବସିଛ? ଭଗବାନଙ୍କ ମନ୍ଦିରର ବାହାରେ ଉଦାସ ବସନ୍ତିନି କିଏ? ଆଉ ଏବେ ତ ଅଯୋଧ୍ୟା ନଗରୀରେ ବଡ଼ ସୁନ୍ଦର ମନ୍ଦିର ତିଆରି ହେଉଛି, ଆମକୁ ସେଟାକୁ ଭିତରେ ଯିବାକୁ ଅଛି। ଏବେ ଆପଣଙ୍କୁ କ'ଣ କହିବି ପୂଜାରୀ ନନା, କିପରି ଭାବେ ଘୋର କଳି ଯୋଗ ଆସିଗଲାଣି। ମୁଁ ମୋର ଶ୍ରୀରାମଙ୍କ ଭଗବାନଙ୍କ ପାଇଁ କିଛି ବରକୋଳି କିଣିଥିଲି, ଆଉ କିଏ ଆସି ସେଇ ବରକୋଳି ଚୋରାଇ ନେଇଗଲା। ଏବେ ମୁଁ ତାଙ୍କୁ ପ୍ରସାଦରେ କ'ଣ ଚଢ଼ାଇବି? ଚିନ୍ତା କରନ୍ତୁନି ମାଉସୀ, ଭଗବାନ ପ୍ରସାଦରେ ପ୍ରସନ୍ନ ହୁଅନ୍ତି ନାହିଁ, ସେ ତ ନିଜର ଭକ୍ତଙ୍କର ଭକ୍ତିରେ ହିଁ ପ୍ରସନ୍ନ ହୋଇଯାଆନ୍ତି। ଆପଣ ଯାଇ ଭଗବାନଙ୍କ ଦର୍ଶନ କରନ୍ତୁ। ନାହିଁ ପୂଜାରୀ ନନା, ମୁଁ ପ୍ରଣ କରିଛି ଯେ ଯେବେ ମୋର ଶ୍ରୀରାମଙ୍କୁ ଛାତ ମିଳିଯିବ, ମୁଁ ସେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବି। ଏତିକି କହି ବିଦ୍ୟାବତୀ ଉଦାସ ମନରେ ସେଠାରୁ ଚାଲିଗଲେ, ଆଉ ପୁଣି ଥରେ ନିଜର ଭକ୍ତିରେ ଲୀନ ହୋଇଗଲେ। କିଛି ଦିନ ପରେ ମନ୍ଦିର ତିଆରି ହେବାର ପ୍ରସ୍ତୁତି ଆରମ୍ଭ ହୋଇଗଲା। ଯେପରି ଯେପରି ମନ୍ଦିର ତିଆରି ହୋଇଯାଉଥିଲା, ବିଦ୍ୟାବତୀ ନିଜର ଭକ୍ତିରେ ଲୀନ ହୋଇଯାଉଥିଲେ। ଏହା ଦିନକର କଥା ଅଟେ, ବିଦ୍ୟାବତୀ ବଜାରରେ ପନିପରିବା କିଣୁଥିଲେ। ସେତେବେଳେ ସେ ଦେଖିଲେ ଯେ ଦାମୋଦର ଦାସ ଫଳବାଲା ସହିତ କଥାବାର୍ତ୍ତା ହେଉଥିଲା। ତମେ ସତରେ ସେଇ ବୁଢ଼ୀ ମାଉସୀକି ବହୁତ ବୁଦ୍ଧୁ ବନେଇଲ। ସେଇ ବୁଢ଼ୀ ମହିଳାଠୁ ମୁଁ ଯେଉଁ 10,000 ଟଙ୍କା ରୋଜଗାର କରିଥିଲି, ସେଥିରୁ 5,000 ଟଙ୍କା ମୁଁ ତୁମକୁ ଦେଇଦେଇଛି ନା? ହଁ ହଁ, କିନ୍ତୁ କହିଥିଲି ତ ମୁଁ ନା ତମକୁ ଯେ ସେ ବୁଢ଼ୀ ମହିଳାଟି ରାମ ଭକ୍ତିରେ ଏତେ ପାଗଳ ହେଇଯାଇଛି ଯେ ସେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଛି। ସେତେବେଳେ ସେଠାକୁ ବିଦ୍ୟାବତୀ ଆସିଲେ, ଆଉ କହିବାକୁ ଲାଗିଲେ, ତମ ଦୁଇ ଜଣଙ୍କୁ ଲାଜ ଲାଗିବା କଥା। ତମ ଦୁଇ ଜଣଙ୍କ ଭିତରେ ଲଜା ନାମର କିଛି ଜିନିଷ ଅଛି କି ନାହିଁ? ଜଣେ ଭଗବାନଙ୍କର ଭକ୍ତକୁ ତମ ଦୁଇ ଜଣଙ୍କର ମୂର୍ଖ ବନାଇବା ବେଳେ ଦୟା ଆସିଲାନି? ଦେଖିବ, ଯେବେ ମନ୍ଦିର ହୋଇ ପ୍ରସ୍ତୁତ ହୋଇଯିବ, ସେତେବେଳେ ଏହି କଳିଯୁଗ ସମାପ୍ତ ହୋଇଯିବ, ଆଉ ତମମାନଙ୍କ ଭଳି ଲୋଭୀ ପାପୀମାନଙ୍କର ମଧ୍ୟ ଅନ୍ତ ହୋଇଯିବ। ଆଏ ବୁଢ଼ୀ ମାଉସୀ, ମୁଁ ତୁମର ବୟସକୁ ଦେଖି ଚୁପ୍ ରହୁଛି, କିନ୍ତୁ ଏବେ ବହୁତ ହେଇଗଲା, ୟା ଆଗରେ ଗୋଟେ ଶବ୍ଦ ମଧ୍ୟ କହିବେନି, ନହେଲେ ମୋଠୁ ଖରାପ କିଏ ମଧ୍ୟ ହେବନି। ଦାମୋଦର ଦାସ ଏତିକି କହିଥିଲା, ସେତେବେଳେ ସେଠାକୁ ଜଣେ ସୁନ୍ଦର ବ୍ୟକ୍ତି ଆସିଲେ। କ'ଣ ତୁମ ମା ବାପା ତୁମକୁ ଏହି ସଂସ୍କାର ଦେଇଛନ୍ତି ଯେ ତୁମେ ମା ବୟସର ସ୍ତ୍ରୀ ଲୋକ ସହିତ ଏଇଭଳି ବ୍ୟବହାର କରିବ? ୟା ଆଗରୁ ମୁଁ ଆଉ କିଛି କହିବି, ତୁମେ ଦୁହେଁ ଏଠାରୁ ଶୀଘ୍ର ଚାଲିଯାଅ। ସେହି ଯୁବକର ଶବ୍ଦରେ ଜଣାନାହିଁ କ'ଣ ଏପରି ଥିଲା ଯେ ଦାମୋଦର ଦାସ ଏବଂ ଦୋକାନବାଲା ଡରି ଡରି ସେଠାରୁ ପଳାଇଗଲେ। ଆପଣ ମୋ ସହିତ ଆସନ୍ତୁ ମାଉସୀ, ମୁଁ ଆପଣଙ୍କୁ ଘର ଯାଇ ଛାଡ଼ି ଦେଉଛି। ସେହି ଯୁବକ ଜଣକ ବିଦ୍ୟାବତୀକୁ ଘର ପର୍ଯ୍ୟନ୍ତ ଛାଡ଼ିଦେଲେ। ଧନ୍ୟବାଦ ପୁଅ, ଭଗବାନ ତୋର ମଙ୍ଗଳ କରିବେ। ତୁ ଗଳାରେ ପ୍ରଭୁ ଭଗବାନଙ୍କର ଲକେଟ୍ ପିନ୍ଧିଛୁ, ଲାଗୁଛି ତୁ ମଧ୍ୟ ରାମ ଭକ୍ତ ଜଣେ। ସଂଯୋଗ ବଶତଃ ମୋ ନାମ ମଧ୍ୟ ହନୁମାନ। ମାଉସୀ ଆପଣ ଚିନ୍ତା କରନ୍ତୁନି, ରାମଙ୍କ ମନ୍ଦିର ବହୁ ଶୀଘ୍ର ହୋଇଯିବ, ମୁଁ ଆପଣଙ୍କୁ ରାମଙ୍କ ମନ୍ଦିରର ଦର୍ଶନ ପାଇଁ ନିଜେ ହିଁ ନେଇକି ଯିବି। ଆଜିଠୁ ଆପଣ ମୋତେ ନିଜର ପୁଅ ବୋଲି ଭାବନ୍ତୁ। ଏତିକି କହି ସେହି ସୁନ୍ଦର ବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ, ଆଉ ବିଦ୍ୟାପତୀ ପୁଣି ଥରେ ରାମଙ୍କ ଭକ୍ତିରେ ଲୀନ ହୋଇଗଲେ, ଆଉ ରାମ ନାମଙ୍କର ଜପ କରିବାକୁ ଲାଗିଲେ। କିଛି ଦିନ ପରେ ବିଦ୍ୟାପତୀ ଟିଭିରେ ଖବର ଶୁଣିବାକୁ ପାଇଲେ ଯେ ରାମ ଭଗବାନଙ୍କର ମନ୍ଦିର ତିଆରି ହୋଇ ପ୍ରସ୍ତୁତ ହୋଇସାରିଛି, ଆଉ ସବୁ ଲୋକମାନେ ବହୁତ ଆକାରରେ ରାମ ଭକ୍ତଙ୍କର ଦର୍ଶନ କରିବା ପାଇଁ ମନ୍ଦିର ଆଡ଼କୁ ପ୍ରସ୍ଥାନ କରୁଛନ୍ତି। ଝୋପଡ଼ି କି ଭାଗ ଆଜ ଖୁଲ ଯାଏଗେ।
ବିଦ୍ୟାବତୀ ଏହି ଦିନକ ପାଇଁ ପ୍ରଥମରୁ ହିଁ ପ୍ରସ୍ତୁତି କରି ରଖିଥିଲେ। ସେମାନେ ଫଳ ପ୍ରଥମରୁ ହିଁ କିଣିକରି ରଖିଥିଲେ। ବିଦ୍ୟାବତୀ ନିଜ ଘରୁ ବାହାରକୁ ବାହାରି ହିଁ ଥିଲେ ସେତେବେଳେ ଦାମୋଦର ଦାସ କିଛି ଗୁଣ୍ଡାମାନଙ୍କ ସହିତ ବିଦ୍ୟାବତୀର ଘରକୁ ଆସି ପଶିଗଲା। ଦାମୋଦର ଦାସ, ତମେ ଏଠିକି ଆସି କ'ଣ କରୁଛ? ଏଇଠାରୁ ଚାଲିଯାଅ, ମୋତେ ତମର ଚେହେରା ମଧ୍ୟ ଦେଖିବାର ନାହିଁ। ମୋତେ ବି ତମର ଚେହେରା ଦେଖିବାର କୌଣସି ସଉକ ନାହିଁ, ବୁଢ଼ି ମହିଳା। ପ୍ରକୃତରେ ତୁମେ ଯେଉଁ ଜମି ଉପରେ ତୁମର କୁଡ଼ିଆ ବନେଇଛ, ସେଇ କୁଡ଼ିଆ ତୁମର ନେଇ ବରଂ ମୋର। ମୁଁ ତୁମର କୁଡ଼ିଆକୁ ଭାଙ୍ଗିକରି ମୋର ଘର ତିଆରି କରିବି। ଏହା ତମେ କିପରି କଥା କହିଯାଉଛ? ମୋର ଏହି ସମ୍ପତ୍ତି ମୋର ପୂର୍ବପୁରୁଷଙ୍କର। କ'ଣ ତମ ପାଖରେ ଏହାର ଦସ୍ତାବିଜ ଅଛି? ଯଦି ନାହିଁ, ତେବେ ଏହି ଜାଗାରୁ ବାହାରି ଯାଅ, ନହେଲେ ମୁଁ ତମମାନଙ୍କର ପୋଲିସରେ ଅଭିଯୋଗ କରିଦେବି। ପୋଲିସରେ ତୁମେ ଅଭିଯୋଗ ନିଶ୍ଚୟ କରିବ, ଆଉ ତାଙ୍କୁ କହିବ ଯେ ଦାମୋଦର ଦାସ ତମର କୁଡ଼ିଆକୁ ଭାଙ୍ଗି ଦେଇଛି। ଏତିକି କହି ଦାମୋଦର ଦାସର ଗୁଣ୍ଡାମାନେ କୁଡ଼ିଆ ଘରର ଭିତରପଟେ ଭାଙ୍ଗରୁଜା କରିବା ଆରମ୍ଭ କରିଦେଲେ। କିଛି ସମୟ ଭିତରେ ବିଦ୍ୟାବତୀର କୁଡ଼ିଆ ଘର ଭଙ୍ଗାରୁଜା ଘରରେ ପରିଣତ ହୋଇଗଲା। ଦାମୋଦର ଦାସ ହସି ହସି ବିଦ୍ୟାବତୀ ଆଡ଼କୁ ଦେଖିକରି କହିବାକୁ ଲାଗିଲା, ଯାଅ ଯାଇକରି ଏବେ ତୁମେ ରାମ ମନ୍ଦିରରେ ହିଁ ରୁହ। କେତେ ଅଜୀବ କଥା ନା ମା, ତମର ରାମଲାଲାଙ୍କୁ ମିଳିଗଲା ଛାତ, ଆଉ ତୁମ ଉପରୁ ତୁମର ଛାତ ଚାଲିଗଲା। ଦେଖିବା ତୁମର ରାମଲାଲା ତମକୁ ଛାତ ଦେଇପାରୁଛନ୍ତି ନା ଦେଇପାରୁନାହାନ୍ତି। ଏତିକି କହି ଦାମୋଦର ଦାସ ସେଠାରୁ ଚାଲିଗଲା। ତାର ଯିବା ମାତ୍ରେ ସେହି ସୁନ୍ଦର ଯୁବକ ଜଣକ ବିଦ୍ୟାପତୀ ପାଖକୁ ଆସିଗଲା। କାନ୍ଦନ୍ତୁନି ମାଉସୀ, ମୁଁ ଆସିଯାଇଛି ନା, ସବୁ ଠିକ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ରାମଲାଲାଙ୍କ ଦର୍ଶନ କରିଦେବି, ରାମ ମନ୍ଦିରକୁ ନେଇଯିବି। ଏବେ ପ୍ରଭୁ ରାମ ହିଁ ଆମ ଦୁହିଁଙ୍କ ମାର୍ଗକୁ ପ୍ରଶସ୍ତ କରିବେ। ତୁ ଏହା ଜମା ଜାଣିନୁ ମୋ ସହିତ କ'ଣ ହେଲା। ଦେଖେ ଏମାନେ ମୋର କୁଡ଼ିଆ ଘର ସହିତ କ'ଣ କଲେ, ମୋର ଛାତ ଛଡ଼େଇ ନେଲେ। କିଛି ଅସୁବିଧା ନାହିଁ ମାଉସୀ, ଆପଣ ଆପଣଙ୍କ ସମସ୍ୟା ଶ୍ରୀ ରାମଙ୍କୁ ହିଁ କହିଦେବେ। ମୋତେ ବିଶ୍ୱାସ ଅଛି ଯେ ସେ ଆପଣଙ୍କ ସମସ୍ୟାର ସମାଧାନ ଅବଶ୍ୟ କରିବେ। ସୁନ୍ଦର ଯୁବକ ବ୍ୟକ୍ତି ଜଣକ ବିଦ୍ୟାବତୀକୁ ରାମ ମନ୍ଦିରକୁ ନେଇଗଲା। ଭିତରକୁ ଯିବା ମାତ୍ରେ ବିଦ୍ୟାବତୀର ଆଖି ସେଠିକାର ପ୍ରସାଦ ଦେଖିକରି ବିଶ୍ୱାସ ହିଁ କରିପାରିଲେ ନାହିଁ। ସିଏ ଦେଖିଲେ ଯେ ପ୍ରସାଦ ରୂପରେ ତାଙ୍କର ହିଁ ସେହି ବରକୋଳି ରଖାଯାଇଥିଲା, ଯାହା କିଛି ଦିନ ପୂର୍ବରୁ ଚୋରି ହୋଇଯାଇଥିଲା। ଏହି ବରକୋଳି ତ ତାହା ହିଁ, ଯାହା କିଛି ଦିନ ପୂର୍ବରୁ ଚୋରି ହୋଇଯାଇଥିଲା। ଏହା ଏଇଠିକି କିପରି ଆସିଲା, ଆଉ ଏହି ସବୁ ବରକୋଳି ଅଇଁଠା କିପରି ହେଇଛି? ଲାଗୁଛି ଏହି କୋଳି ଭଗବାନ ରାମ ସ୍ୱୟଂ ଖାଇଛନ୍ତି ମାଉସୀ, ସେ ଆପଣଙ୍କ ଭକ୍ତିକୁ ସ୍ୱୀକାର କରି ନେଇଛନ୍ତି। ସେତେବେଳେ ବିଦ୍ୟାବତୀ ଦେଖିଲେ ଯେ ସେହି ପ୍ରସାଦରେ ତାଙ୍କର 10,000 ଟଙ୍କା ଯିଏ ସେହି ଫଳବାଲାକୁ ଦେଇଥିଲେ ସେହି 10,000 ମଧ୍ୟ ରଖା ହୋଇଥିଲା। ଆରେ, ଏହା ତ ସେହି 10,000 ଟଙ୍କା ଯେଉଁଥିରେ ମୁଁ ଭଗବାନଙ୍କ ପାଇଁ ବରକୋଳି କିଣିଥିଲି। ବିଦ୍ୟାବତୀ ଏତିକି କହିଥିଲେ ସେତେବେଳେ ଗୋଟିଏ ଚମତ୍କାର ହେଲା। ଦେଖୁ ଦେଖୁ ବିଦ୍ୟାବତୀ ସ୍ୱୟଂକୁ ସେହି ସୁନ୍ଦର ପୁରୁଷଙ୍କ ସହିତ ଭଙ୍ଗାରୁଜା ହୋଇଯାଇଥିବା କୁଡ଼ିଆ ଘର ଭିତରେ ପାଇଲେ। ବିଦ୍ୟାପତୀ ସେହି ସୁନ୍ଦର ଯୁବକ ଆଡ଼କୁ ଦେଖିକରି କହିଲେ, ତମେ କିଏ ସେ? ବିଦ୍ୟାପତୀ ଏତିକି କହିଥିଲେ ସେତେବେଳେ ସେହି ସୁନ୍ଦର ଯୁବକର ରୂପ ଜଣେ ବିଶାଳ ବାନରରେ ପରିବର୍ତ୍ତନ ହୋଇଗଲା। ସେ ଆଉ କେହି ନଥିଲେ, ସେ ତ ସ୍ୱୟଂ ହନୁମାନ ହିଁ ଥିଲେ। ଆପଣ ତ ପ୍ରଭୁ ରାମଙ୍କର ଦାସ ଶ୍ରୀ ହନୁମାନ, ମୁଁ ଧନ୍ୟ ହୋଇଗଲି। ଆପଣଙ୍କର ଦର୍ଶନ ପାଇ ମୋତେ ଏପରି ଲାଗୁଛି ଯେ ମୁଁ ସ୍ୱର୍ଗରେ ଅଛି। ହଁ ମାଉସୀ, ମୁଁ ହିଁ ହେଉଛି ଶ୍ରୀରାମଙ୍କ ଦାସ ପବନପୁତ୍ର ହନୁମାନ। ମୋତେ ପ୍ରଭୁ ଶ୍ରୀରାମ ସ୍ୱୟଂ ଆପଣଙ୍କ ପାଖ ପଠାଇଛନ୍ତି ଆପଣଙ୍କ ସହାୟତା କରିବା ପାଇଁ। ଭଲା ଇଏ କେମିତି ହେଇପାରିବ ଯେ ରାମଲାଲାଙ୍କୁ ଛାତ ମିଳିଯିବ ଆଉ ଆପଣଙ୍କ ଛାତ ଶୂନ୍ୟ ରହିଯିବ? ଦେଖୁ ଦେଖୁ ବିଦ୍ୟାପତିଙ୍କର ସେହି ଭଙ୍ଗାରୁଜା ହୋଇଯାଇଥିବା କୁଡ଼ିଆ ଗୋଟିଏ ସୁନ୍ଦର ବଙ୍ଗଳାରେ ପରିବର୍ତ୍ତନ ହୋଇଗଲା। ପ୍ରଭୁଙ୍କର ଏହା ବି ଆଦେଶ ଥିଲା ଯେ ଆପଣଙ୍କ ସହିତ ଯେଉଁ ଲୋକମାନେ ଦୁର୍ବ୍ୟବହାର କରିଛନ୍ତି ତାଙ୍କୁ ସେଥିପାଇଁ ଦଣ୍ଡିତ କରାଯିବ। ନାହିଁ, ସେମାନଙ୍କ ତରଫରୁ ମୁଁ ଭଗବାନଙ୍କୁ କ୍ଷମା ମାଗୁଛି। ଶ୍ରୀ ହନୁମାନ, ସେମାନେ ହେଲେ ଅବୋଧ, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଦାମୋଦର ଦାସ ଏବଂ ସେହି ଦୋକାନବାଲା ବାହାରେ ହିଁ ଛିଡ଼ା ହୋଇଥିଲେ। କୁଡ଼ିଆ ଘରକୁ ବଙ୍ଗଳାରେ ପରିବର୍ତ୍ତନ ହେଉଥିବାର ଦେଖି ସେ ଦୁଇ ଜଣ ଭିତରକୁ ଆସିଗଲେ। ଭିତରେ ଶ୍ରୀ ହନୁମାନଙ୍କୁ ଦେଖିକରି ସେ ତୁରନ୍ତ ସେମାନଙ୍କ ଚରଣ ତଳେ ପଡ଼ିଗଲେ। ମୋତେ କ୍ଷମା କରିଦିଅନ୍ତୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। ମୋତେ ହେଲେ କ୍ଷମା କରିଦିଅନ୍ତୁ, ମୁଁ ୟାଙ୍କୁ କେବେ ମଧ୍ୟ ବୁଝିପାରିଲିନି। ତୁମକୁ ମାଉସୀ କ୍ଷମା କରିଛନ୍ତି, ଏଠାରୁ ତୁମେ ଦୁହେଁ ମୋର ମାଉସୀଙ୍କ ପାଖକୁ ବି ଆସିବନି। ମୋର ଯିବାର ସମୟ ହୋଇଗଲାଣି ମାଉସୀ।
ମୋତେ ଅନ୍ୟ ଭକ୍ତଙ୍କର ସହାୟତା କରିବାକୁ ଅଛି। ଆପଣ ନିଜର ଧ୍ୟାନ ରଖିବେ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏତିକି କହି ଶ୍ରୀ ହନୁମାନ ସେଠାରୁ ଅଦୃଶ୍ୟ ହୋଇଗଲେ, ଆଉ ବିଦ୍ୟାପତି ସ୍ୱୟଂକୁ ଅଯୋଧ୍ୟାର ଶ୍ରୀରାମ ଭଗବାନଙ୍କର ମୂର୍ତ୍ତି ସାମ୍ନାରେ ଛିଡ଼ା ହୋଇଥିବାର ପାଇଲେ। ବିଦ୍ୟାପତି ଆଜି ମଧ୍ୟ ଭକ୍ତିରେ ଲୀନ ରହୁଛନ୍ତି, ଆଉ ଶ୍ରୀରାମ ନାମଙ୍କ ଜପ ସହିତ ନିଜର ଜୀବନ ଅତି ସୁଖରେ ଅତିବାହିତ କରୁଛନ୍ତି।